ମୋର ଭବିଷ୍ୟତ ନାହିଁ, ସେ ମୋ ଭବିଷ୍ୟତକୁ ମାରିଦେଇଗଲା। ପୁଅକୁ ମାରି ନିଜେ ମରିଗଲା ସାବତ ମା। ପାରିବାରିକ ଝଗଡ଼ା ନା ଆଉ କିଛି, ବନ୍ଦ କୋଠରୀରୁ ମିଳିଲା ଦୁଇ ଦୁଇଟି ଶବ। ରହସ୍ୟ ଘେରରେ ସମ୍ପୂର୍ଣ୍ଣ ଘଟଣା। ସେ ମାରିଦେଲା ଯେ ସାରା ଜୀବନ ମୁଁ ଜବ ଦେଇକି ରହିବି, ଜଳି ଜଳିକି ମରିବି। ବୋଉ, ତୁ ମୋତେ ଠକି ଦେଲୁ ନା? ତୁ ତ ମୋତେ ଏତେ ଭଲ ପାଉଥିଲୁ, ସ୍ନେହ ବି କରୁଥିଲୁ, ହେଲେ ମୋ ପାଇଁ ଏତେ ନିଷ୍ଠୁର ହେଇଗଲୁ କେମିତି? ସାବତ ମା ହୋଇ ବି ନିଜ ପୁଅଠାରୁ ମୋତେ ଅଧିକ ଭଲ ପାଉଥିଲୁ, ନିଜ ହାତରେ ମୋତେ ଖୁଆଇ ପିଆଇ ବଡ଼ କରୁଥିଲୁ, ଆଉ ଆଜି ସେଇ ହାତରେ ମୋତେ ମାରିଦେଲୁ କେମିତି? ସେଇ ହାତରେ ମୋର ଜୀବନ ନେଇଗଲୁ କେମିତି? ତୁ ନିଜେ ମରିବୁ ବୋଲି କ'ଣ ମୋତେ ବି ମାରିଦେବୁ? ତୁ ସିନା ମୋ ଜୀବନକୁ ଛି କରିଦେଲୁ, ହେଲେ ମୋ ଜୀବନ ପରେ ଆରମ୍ଭ ହେଇନଥିଲା, ତା ଆଗରୁ ମୋ ଜୀବନକୁ ବି ଶେଷ କରିଦେଲୁ କାହିଁକି? ତୁ ସିନା ଆଉ କାହା ଉପରେ ରାଗିଥିଲୁ, ହେଲେ ମୁଁ କି ଦୋଷ କରିଥିଲି? ମୁଁ ତୋର ଜନ୍ମ କଲା ପୁଅ ହୋଇଥିଲେ ଏମିତି କଲବଲ କରି କ'ଣ ତୁ ମୋତେ ମାରିପାରିଥାନ୍ତୁ? ମୋ ବେକ କାଟିବା ବେଳେ ତୋ ହାତ ଥରିଲାନି କେମିତି? ତୁ ନିଜେ ମଶାଣିକୁ ଯିବୁ ବୋଲି ମୋତେ ବି ଜମପୁର ପଠେଇଦେଲୁ ନା? ଏ ଦୁନିଆକୁ ଜାଣିବା ଆଗରୁ ଏ ଦୁନିଆରୁ ମୋତେ ସବୁଦିନ ପାଇଁ ବାହାର କରିଦେଲୁ ନା? ହେଲେ ମୁଁ ତ ତୋର କିଛି ବି ଦୋଷ କରିନଥିଲି। ତୋର ଯଦି ମରିବାର ଥିଲା ଆଉ କାହା ପାଖରେ ମୋତେ ଛାଡ଼ି ଦେଇ ଯାଇଥାନ୍ତୁ, ବାପାଙ୍କ ପାଖରେ ମୋତେ ଛାଡ଼ି ଦେଇ ଯାଇଥାନ୍ତୁ, କିନ୍ତୁ ସେମିତି ନକରି ମୋତେ ବି ତୋ ସାଙ୍ଗରେ ମଶାଣିକୁ ନେଇଗଲୁ। ଥରୁଟିଏ ମୋ ବାପାଙ୍କ କଥା ବି ଚିନ୍ତା କଲୁନି, ତତେ ଆଉ ମୋତେ ଏକା ସାଙ୍ଗରେ ହରେଇ ବାପା ବି ଏବେ ସବୁଦିନ ପାଇଁ ମରି ମରି ବଞ୍ଚିବେ। ସତରେ ବୋଉ, ତୁ ସିନା ମୋତେ ନିଜ ପୁଅ ପରି ଗେଲ କରୁଥିଲୁ, ହେଲେ ମୁଁ ତୋର ସାବତ ପୁଅ ବୋଲି କେଉଁଠି ନା କେଉଁଠି ତୋ ମନରେ ରହିଯାଇଥିଲା, ଆଉ ତୁ ମୋତେ ଆଜି ମାରିଦେଇ ସେଇ କଥାକୁ ପ୍ରମାଣିତ କରିଦେଲୁ। ବିନା କାରଣରେ ମରି ମୋ ଆତ୍ମା ଆଜି କାନ୍ଦୁଛି ଲୋ ବୋଉ, ଆଉ କାନ୍ଦୁଥିବ ଏଇମିତି ସବୁଦିନ ପାଇଁ। ହଁ ଦର୍ଶକ ବନ୍ଧୁ, ପୁଅକୁ ହତ୍ୟା କରିବା ପରେ ପାଳିତ ମା କରିଛି ଆତ୍ମହତ୍ୟା। 2 ବର୍ଷର ଶିଶୁ ପୁତ୍ରର ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ମା ମଧ୍ୟ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛି। ଆଉ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକର ଶ୍ରୀରାମନଗର ଅଞ୍ଚଳରେ, ଫଳରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଜଣକ ହେଉଛନ୍ତି ଶିଳ୍ପୀ ଖୁଣ୍ଟିଆ। ଗତ କିଛି ବର୍ଷ ତଳେ ସନ୍ତୋଷ ଖୁଣ୍ଟିଆ ଓ ଶିଳ୍ପୀ ଖୁଣ୍ଟିଆ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ପେସାରେ ଇଞ୍ଜିନିୟର ବୋଲି ମଧ୍ୟ ଜଣାପଡ଼ିଛି। ମୃତ 3 ବର୍ଷର ଶିଶୁ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀର ସନ୍ତାନ। ତେବେ ସନ୍ତୋଷ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ହତ୍ୟା ପରେ ମା ମଧ୍ୟ ଆତ୍ମହତ୍ୟା କରିଥିବାରୁ ଘଟଣାରୁ ପରଦା ଉଠାଇ ପାରୁନି ପୋଲିସ। ଆଉ ଝୁଲନ୍ତା ଅବସ୍ଥାରେ ମା ଶିଳ୍ପୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 2 ବର୍ଷର ପୁଅର ମୃତଦେହ ଖଟ ଉପରେ ଦେଖିବାକୁ ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ପାରିବାରିକ ଅଶାନ୍ତି କାରଣରୁ ଶିଳ୍ପୀ ଏପରି ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।